ମତେ ଭିତରକୁ ନ ଛାଡ଼ିଲା ନାରୀ ମଧୁସ୍ୱରୀ ପଦଟିଏ କଥା ତମ ମଣିମାଙ୍କ ପାଖରେ କହିପାରିବ? କଣ କହିବ? ଖାଲି ଏତିକି କହିବ, ବୃନ୍ଦାବନରୁ ସୁଦାମା ଆସିଛନ୍ତି। ଦେଖିବ ସାଙ୍ଗେ ସାଙ୍ଗେ ପାଣି ଆସିବେ, ସକାଳ ସକାଳ ଡାକି ନାହିଁ ଗୋଳା କେଦ କରି ନେବେ ସେ। କଣ କହିଲ? ତମ ଘର ବୃନ୍ଦାବନ, ତମ ନାଁ ସୁଦାମା? ହେଲେ ଗୋସାଇ କଥାଟା କାହିଁ ମୋର ବିଶ୍ୱାସ ହଉନି। ତାଛଡ଼ା ବ୍ରାହ୍ମଣ ଯେତେବେଳେ ମିଛ ବା କାହିଁକି କହିବ? ନା ମୁଁ ମିଛ କହୁନି, ଜମା ମିଛ କହୁନି, ସତ କଥା କହୁଛି। ଘର ମୋର ବୃନ୍ଦାବନ, ନାମ ମୋର ସୁଦାମା, ତମ ରାଜାଙ୍କର ବାଲ୍ୟ ବନ୍ଧୁ ସଖା। ଯାଅ ଏ ପ୍ରତିଟି କଥା ତମ ମଣିମାଙ୍କ ପାଖରେ କହିଦିଅ। ଯାଅ ଦରପଣ, ଯିବି ତ ନିଶ୍ଚିତ। ତମ ବିଷୟରେ ସମସ୍ତ ତଥ୍ୟ ମୁଁ ଦେବି। ଯଦି କଥାର କି ସତ୍ୟ ନଥାଏ ମୁଁ ଆଦର ପ୍ରାର୍ଥନା କରି ତମକୁ ଭିତରୁ ନେଇଯିବି। ହେଲେ ଗୋସାଇ ଏ ଘରରେ କାହିଁକି ଛିଡ଼ା ହେଇଛ? ଏଇ ଛାଡ଼ିକି ଆସ ନା ବସିବ? ନା, এই ঘরের চোখা পারি বসিবে। কাহিঁকি জানো? এটি বসিবে না তব রাজা নিশ্চিত আসিবে। এইটি বসিলে না সে সিংহাসন ছাড়ি দাঁড়িয়ে আসিবে। আর এইটি বসিলে না সে মধ্যে শাখা শাখা ডাকি নাই। অপেক্ষা করে শীঘ্র ফেরিব। তবে ফেরিবা বাটକୁ ମୁଁ ଚାହିଁ ରହିଲି। ଖାଲି ଏତିକି କହିବ, ବୃନ୍ଦାବନରୁ ସୁଦାମା ଆସିଛନ୍ତି। ଚନ୍ଦରପୁର ଶୀଘ୍ର ଫେରିବ। ଏଇଠି ଅପେକ୍ଷା କଲି। ଜଣେ ଦରପଣ ଛିଡ଼ା ହେଲା, ଆଉ ଜଣେ କୃଷ୍ଣଙ୍କ ଦରବାର ଭିତରକୁ ଚାଲିଗଲା। ସୁଦାମା ସେମିତି ଖରାଟାରେ ଅପେକ୍ଷା କରିଛନ୍ତି। ଘଡ଼ିଏ ଯାଇ 2 ଘଡ଼ି ଗଲା, ନା ଦରପଣ ଫେରିଲା, ନା କୃଷ୍ଣ ଆସିଲେ, ନା ସନ୍ଦେଶ ପଠେଇଲେ। শুধু ସୁଦାମାଙ୍କ ବିବେକଟାକୁ ଅନେକ ବାଧିଲା। ସହିପାରିଲାନି ସୁଦାମାଙ୍କ ବିବେକ। ସୁଦାମାଙ୍କ ବିବେକ ସୁଦାମାଙ୍କୁ ପଚାରୁଛି, ସୁଦାମା ଆରେ କାହିଁକି ଅପେକ୍ଷା କରୁଛୁ? ତୋର ଧରେଇ ଯାଇଛି, ତମେ ସେ ଅନେକ କଥା କହିଥିବ, କୃଷ୍ଣ ସବୁ ଶୁଣିଥିବେ। କାହିଁ ତୋର ପାଳ ତ ଫେରିଲାନି, କୃଷ୍ଣ ଆସିଲେନି, ସନ୍ଦେଶ ପଠେଇଲେନି। ଆରେ ସେ ତମେ ଭୁଲି ଯାଇଛନ୍ତି, ତାଙ୍କର ତ କଥା ମନେ ନାହିଁ। ସେ ଧରିକା ରାଜା ଗାଡ଼ି, ଆରେ ଫେରି ଯାଉ ସୁଦାମା, କୃଷ୍ଣ ତମେ ଭୁଲି ଯାଇଛନ୍ତି। ଆରେ ଫେରି ଯାଉ ସୁଦାମା, ଆରେ ଫେରି ଯା। Krishna Krishna
କାହିଁକି ମୋ ସଙ୍ଗରେ ଲାଗିଛୁ ରେ? ଗରିବ ମଳି ମୁଡ଼ିଆଟା এই ଖରାରେ ବସିଲେ ତତେ କାହିଁକି ବାଜୁଛି? ଆରେ ସେ ରାଜା କେତେ କାର୍ଯ୍ୟବ୍ୟସ୍ତତା ଭିତରେ ଥିବେ, ଆସିବେ ଖାଲି କଣ ଧାଇ ଆସିବେ ମୋ ପାଇଁ? ଜମା ଯିବିନି, ତୋ କଥାରେ ମୁଁ ଜମା ଫେରିଯିବିନି। এইটি ବସିବି ମୁଁ, କୃଷ୍ଣ ଆସିବେ ମୋ ପାଇଁ। এইটি ବସିବି ମୁଁ, ଜମା ଫେରିଯିବିନି। এইটি ବସିବି ମୁଁ। দুই ঘড়ি যাইଥିଲା আজ্ঞା, ତିନି ଘড়ି ବି ଗଲା। ନା ଦର୍ପଣ ଆସିଲା, ନା କୃଷ୍ଣ ଆସିଲେ, ନା ସନ୍ଦେଶ ପଠେଇଲେ। ସୁଦାମା ସେମିତି ଆଜ୍ଞା ଖରାଟାରେ ଅପେକ୍ଷା କରିଛ। ବନ୍ଧୁ ଏ ମନ ଯାହା କହେ, ଏ ବିବେକ ତା କଥା କେବେ ଶୁଣେ? ସୁଦାମାଙ୍କ ବିବେକ ଆଜ୍ଞା ସୁଦାମାଙ୍କୁ ତିରସ୍କାର କରିବା ଆରମ୍ଭ କଲା। ବ୍ରାହ୍ମଣ, ତୁ ଗୋଟେ ବ୍ରାହ୍ମଣ ଜାତିର କଣ କରିବୁ? ଆରେ କାହିଁକି ଅପେକ୍ଷା କରୁଛୁ? ବାଟରେ ବାଟରେ ମାନେ ତିରସ୍କାର କହିଲେ, ତତେ ଚଣ୍ଡାଳ ବୋଲି କହିଲେ, ତତେ ମରିଯାଉ ବୋଲି କହିଲେ, ତତେ ଲାଜ ଲାଗିଲାନି? ଆରେ କାହିଁକି ଅପେକ୍ଷା କରୁଛୁ? ଧର୍ମ ଅନୁଗୁଳ ଯାଇଛି, ସେ ସମସ୍ତ ପାଠ ଦେଇଥିବା ପ୍ରଶ୍ନ ସବୁ ଶୁଣିଥିବେ। କାହିଁକି ଚାଟା ଆସିଲେ ବରବର ଫେରିଲାନି? ଆଜି ସେ ତତେ ଭୁଲି ଯାଇଛନ୍ତି, ତାଙ୍କର କଥା ମନେ ନାହିଁ যে বৃন্দাবন বাসীকে ভুলে গেল, যে নন্দ যশোদাকে ভুলে গেল, যে রাধারানীকে ভুলে গেল। এমনি কি হয়ে গেলি? ফেরিতে শোনো, বড় বাহাদুর, আরে ফেরিতে শোনো, আরে ফেরিতে ହେଲେ ମନେ ରଖ ଦଶ ଦିଗ ବଳ, ଯଦି କୃଷ୍ଣକୁ ମୋ ମନ ପ୍ରାଣ ଦେଇ ଭଲ ପାଉଥିବି, ଯଦି ମୋ ଭଲ ପାଇବା ଭିତରେ କିଛି ଆବିଳତା ନଥିବ, ଯଦି ଶୟନ ସପନ ଜାଗରଣେ କେବଳ କୃଷ୍ଣ କଥା ମୁଁ ଚିନ୍ତା କରୁଥିବି, ଯଦି କିଛି ସତ୍ୟ ହାସଲ କରିବା ପାଇଁ ଏ ସୁଧ ମାଟିକି ଆସିନଥିବ, ଆଉ ସିଏ ବି ଯଦି ମତେ ଭଲ ପାଉଥିବେ, ମୁଁ ଯୋଉଥିରେ ବି ନିଶ୍ଚୟ ଆସିବେ ସେ। ଫେରିଯିବି ମୁଁ, ଫେରିଯିବା ସୁଦାମା, ଫେରିଯିବି ମୁଁ। कृष्ण को देखा गला कृष्ण द्वारा बड़ा मणिमा कौन मत कि अपेक्षा कर बोधे हाँ मणिमा
ଅନେକ ସମୟ ଅପେକ୍ଷା କରିଥିଲି। ଆରେ କୋଉ କଥା ଏ ସନ୍ଦେଶ ତମେ ଆଉ କାହା ସାଙ୍ଗରେ ଦେଇ ପଠେଇଲାନି ନା ମଣିମା? କଥାଟା ଏମିତି ଥିଲା ଯେ ମୁଁ ନିଜେ ନ କହିଥିଲେ ଆପଣ କେବେ ବିଶ୍ୱାସ କରିପାରିନଥାନ୍ତେ। ଆରେ କୋଉ କଥା ଦ୍ୱାରା ବା ମଣିମା? ଜଣେ ବ୍ରାହ୍ମଣ ବସେଇ ଆସିଥିଲେ। ଆରେ ବ୍ରାହ୍ମଣ ଯଦି ଆସିଥିଲେ ଅନ୍ନଦାନ ଦେଲନି, ବସ୍ତ୍ରଦାନ ଦେଲନି, ଦାନ ଦେଖା ଦେଲନି, ସବୁ କହିଲୁ ମଣିମା, ହେଲେ ସେ ମନା କଲେ। ତାଙ୍କର ନିହାତି ଜିଦି ଥିଲା ଭିତରକୁ ଆସି ଆପଣଙ୍କୁ ଦେଖା କରିଥାନ୍ତେ। ମନା କଲେ ବୋଧେ? ହଁ ମଣିମା। ଆରେ କାହିଁକି ମନା କଲ? ମନା ହେଇଗଲା ମଣିମା। ଦରବାର ସେ ବ୍ରାହ୍ମଣ ବସେଇକି କାହିଁକି ମନା କଲେ କି ତମେ ମଣିମା? ଅନେକ ଦୂରରୁ ଆସିଥିଲେ ସେ, ପାଦ ସାରା ଫୁଟକାଇ ରକ୍ତ ଝରୁଥିଲା, ଚିରା ଫଟା ବସ୍ତ୍ର ପିନ୍ଧିଥିଲେ, ମୁଖମଣ୍ଡ ଶୁଖି ଯାଇଥିଲା, ଭୋକିଲା ପେଟରେ ଥିଲା ଲାଗୁଥିଲେ। ତା ଛଡା ଦେହରୁ ଦୁର୍ଗନ୍ଧ ବାହାରୁଥିଲା ମଣିମା। ଯୋଉଥିପାଇଁ କି ଏ କୃଷ୍ଣଙ୍କ ଦରବାରକୁ ଗରିବ ଭିକ୍ଷୁକ ବ୍ରାହ୍ମଣ ମାନେ ଆସିବେନି କାହିଁ? ଏ କଥା ତ ତମକୁ ମୁଁ କେବେ କହିବି? କୋଉ ଅଧିକାର ନେଇ ତମେ ମନା କର? କୋଉ ସାହସ ତମେ ମନା କର? ହେଇଗଲା ମଣିମା, ହେଇଗଲା ମୋର। ଆଚ୍ଛା ଦରବାର ମଣିମା, ସେ ବ୍ରାହ୍ମଣକୁ ଶୀଘ୍ର ନାମ ଠିକଣା ପରିଚୟ ପଚାରି ବୁଝିଲ? କୋଉଥିପାଇଁ ସେ ମତେ ଦେଖା କରିବା ପାଇଁ ଯାଉଥିଲେ? ପଚାରିଥିଲେ ମଣିମା, ହେଲେ କଥାରେ ବିଶ୍ୱାସ ହେଲାନି। ମୁଁ ତ ନିଜେ ଆସିଛି। ଆରେ କୋଉ କଥା? କଣ ତାଙ୍କ ପରିଚୟ? କଣ ତାଙ୍କ ଘର? ଆରେ କଣ ତାଙ୍କ ନାଁ ମଣିମା? ଘର ପାଖର ବୃନ୍ଦାବନ ବୋଲି କହୁଥିଲେ। ବୃନ୍ଦାବନ? ଆରେ କିଏ ସାଥିରେ? କଣ ତାଙ୍କ ନାଁ ମଣିମା? ତାଙ୍କ ନାଁ ସୁଦାମ ବୋଲି କହୁଥିଲେ। ସୁଦାମ? ଆରେ କାହାନ୍ତି କୋଉଠି ଅଛନ୍ତି ସେ? ମଣିମା ସେ ବାହାରେ ଅପେକ୍ଷା କରିଛନ୍ତି। ସୁଦାମ, ସୁଦାମ, ରହିଥା ବନ୍ଧୁ, ସୁଦାମ, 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 ସୁଦାମ। धन्य ହେଇଗଲା ଯିଏ ସୁଦାମାଟା, ପବିତ୍ର ହେଇଗଲା ତା ଆତ୍ମା। ଭୋକିଲା ପେଟଟା ଆପେ ଆପେ ଭରିଗଲା, ମନର ବିଳାସ ଆମର ପୂର୍ଣ୍ଣ ହେଇଗଲା। ବନ୍ଧୁ ମତେ ଚିହ୍ନି ପାରିଲେ, ମୋ ପାଇଁ ସିଂହାସନ ଚଢ଼ି ଯାଇ ଆସିଛନ୍ତି, ପୁଣି ଖାଲି ପଦରେ ଆସିଛନ୍ତି। ଏ କଣ୍ଡେଇ ଯେତେବେଳେ ବଞ୍ଚିଥିଲି ନା, ଏ କଥାଟାକୁ ମନେ ରଖି ରଖି ବଞ୍ଚିଯିବ ସୁଦାମା। আমার কিছু লোড়া নাই, কিছু দরকার নাই বাবা, কিছু লোড়া নাই না সুদামা।
ଧନ୍ୟ ପରେ ଆଜି ଏ କୃଷ୍ଣ ହେଇଗଲା ତମ ପଥ ସ୍ପର୍ଶରେ ଏ ଦ୍ୱାରିକା ମାଟିଟା ଆଜି ପବିତ୍ର ହେଇଗଲା ତମ ଆଗମନରେ ଏ ଶସ୍ୟ ଶ୍ୟାମଳା ଭରି ଭରି ରାଜ୍ୟ ଉତ୍ଫୁଲ୍ଲିତ ହେଇଗଲା ଏ ସୁଦାମା ଏ ବନ୍ଧୁ ମତେ ଦେଖା କରିବା ପାଇଁ ଆସି ମତେ ଦେଖା ନ କରି ଫେରି ଯାଉଥିଲ କାହିଁକି